ଆଜି ତ ମାଙ୍କୁ ଆମେ ଧବଳ ମୁଖୀ ଆଉ ଗଙ୍ଗା ବେଶରେ ସଜେଇଥିଲୁ। ଆଉ ଯେନ୍ତା ରୀତିରେ ଚାଲସି ଆଉ ମାଙ୍କୁ ଆମେ ସକାଳୁ 4ଟାରୁ ମାଙ୍କୁ ମାନେ 4ଟା କ'ଣ 12ଟାରୁ ମାଙ୍କୁ ମାନେ ଭେଷ ଆରମ୍ଭ ହେଲା। 3.5 ଘଣ୍ଟା ଲାଗ୍ଲା। ତାପରେ ଆମେ 3.5ଟାରେ ଆମେ ଭେଷ କରିକରି ହାଟଟା ବନ୍ଦ ହେଲା। ସବୁ ପୂଜକ ମାନେ ସ୍ନାନ କରିକିରି ଠିକ 4:30ଟାରେ ମାଙ୍କୁ ଗମ୍ଭୀରାକୁ ପଶିକିରି 5ଟାରେ ମାଙ୍କ ମଙ୍ଗଳ ଆଳତି ହେଲା। ମଙ୍ଗଳ ଆଳତି ପରେ ମାଙ୍କୁ ଲୋକ 5:30ଟାରେ ମାଙ୍କୁ ମାନେ ଗଙ୍ଗା ବେଶରେ ଦର୍ଶନ କଲେ। ଆଉ ପ୍ରାୟ ଆଜି ବହୁତ ଭିଡ଼ ବି ଥିଲା ମାଙ୍କୁ ଗଙ୍ଗା ବେଶ ଦେଖିବା ପାଇଁ। ଆଉ ବହୁତ ଲକ୍ଷ ଲକ୍ଷ ଲୋକ ବି ଆସିଥିଲେ। ଆଉ ପ୍ରଶାସନ ବି ଭଲ ମାନେ ମେଣ୍ଟେନାନ୍ସ କରିକିରି ତାଙ୍କ ଯୋଜନା ଭଲ ଚଲେଇଛନ୍ତି। ଆଉ ମାନେ ଗଙ୍ଗା ବେଶର ବିଶେଷ ହେଉଛି ଆଜ୍ଞା ଶ୍ରାଦ୍ଧ, ଶ୍ରାଦ୍ଧ ଯେଉଁ ତର୍ପଣ ଶ୍ରାଦ୍ଧ ଯେଉଁ ଶ୍ରାଦ୍ଧ ଆଜି ସମାପ୍ତ ହେଉଛି। ପ୍ରାୟତଃ ଲୋକ ଗଙ୍ଗା ଯାଇପାରୁନାହାନ୍ତି ମାନେ ମାଙ୍କୁ ଏଠି ଦେଖିପାରିଲେ ମାନେ ଗଙ୍ଗା ଗଲା ମଧ୍ୟ ଲାଗେ। ସେଥିପାଇଁ ସେ ଗଙ୍ଗା ବେଶ ମାଙ୍କୁ ଦର୍ଶନ କରିଥାନ୍ତି।